ଆଜ୍ଞା, ମୋ ଝିଅକୁ 11/12/2022 ମସିହାରେ ଚଞ୍ଚକତା କରି ଡାକି ନେଇକିରି ତାକୁ ନିର୍ମମ ଭାବେ ସ୍କର୍ପିଓ ଗାଡ଼ିରେ ହତ୍ୟା କରିଛନ୍ତି, ଯାହାଫଳରେ କି ପ୍ରକାଶ ମଲ୍ଲିକ, ସଞ୍ଜୟ ମହାନ୍ତି, ସାଇଲି ପଡ଼ିଆ, ଦେବୁ ପ୍ରଧାନ ଏଇମାନେ ଓତପୋତ ଭାବେ ଜଡ଼ିତ। କିନ୍ତୁ ମୁଁ ସବୁ ଏଭିଡେନ୍ସ 100ରୁ 100 ମୋ କତିରେ ଅଛି, ଯାହାଫଳରେ SP, collector, SDPO, IO, IIC ଏମାନେ ସବୁ କଥା ତଥ୍ୟ ଜାଣିକିରି ମଧ୍ୟ ଏ ତଥ୍ୟକୁ ଲୁଚେଇ ବସିଛନ୍ତି। ଯାହାଫଳରେ କି ମୁଁ କେନ୍ଦୁଝରରୁ ଆସିଛି। ସିଏ ଆମ ଘର ପାଖର ଲୋକ, ନିଶ୍ଚିନ୍ତ ମୋତେ ନ୍ୟାୟ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆମର ଜଣେ ଆଇଜି ମ୍ୟାଡ଼ାମ ପୋଲିସ ଡିପାର୍ଟମେଣ୍ଟର ବର୍ତ୍ତମାନ ଏସ୍ପିଙ୍କି କହିଲେ ଆଉ ଇମିଡ଼ିଏଟଲି ତାଙ୍କର ଆକ୍ସନ୍ ନିଆଯାଉ, ଯାହାଫଳରେ କି ପ୍ରତିଶ୍ରୁତି ଦେଇଛନ୍ତି। ମୁଁ ନିଶ୍ଚିନ୍ତ ନ୍ୟାୟ ପାଇବି ବୋଲି ମୋର ଆଶା ଓ ବିଶ୍ୱାସ। 22 ମସିହା ଠାରୁ ଏପର୍ଯ୍ୟନ୍ତ ଆପଣଙ୍କର କେସ୍ର କୌଣସି ପ୍ରକାର ମାନେ ସମାଧାନ ହେଇପାରିନାହିଁ ବା ପୋଲିସ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଇନାହିଁ ବୋଲି ଆପଣ ଅଭିଯୋଗ କଲେ ମୁଖ୍ୟମନ୍ତ୍ରୀଙ୍କ। ଆଜ୍ଞା। ମୁଖ୍ୟମନ୍ତ୍ରୀ ଆପଣଙ୍କୁ ପ୍ରତିଶ୍ରୁତି ଦେଲେ ଯେ ଆପଣଙ୍କ ଝିଅକୁ ନ୍ୟାୟ ମିଳିବ ବୋଲି? ଆଜ୍ଞା, ନିଶ୍ଚିନ୍ତ ନ୍ୟାୟ ମିଳିବ କହିଲେ। ସେ ବି ଆଇଜି ମ୍ୟାଡ଼ାମ କତିକି ଯାଆନ୍ତୁ, ଆପଣଙ୍କର ଯାହା ଯାହା ହେଇଛି ନିଶ୍ଚିନ୍ତ ନ୍ୟାୟ ମିଳିବ, ସେ ଏସ୍ପିଙ୍କି କହିବେ। ଯାହାଫଳରେ ଦେଖନ୍ତୁ ଆଜ୍ଞା, ଯାହାଫଳରେ ଏଇ ଜିଲ୍ଲାର ପ୍ରଶାସନ ବାବୁ ଠିକ୍ କି ଭୁଲ ଆପଣ ମଧ୍ୟ ଜାଣିପାରୁଥିବେ। କିନ୍ତୁ ଦେଢ଼ ବର୍ଷ ବିତିଗଲାଣି, ନ୍ୟାୟ ମୁଁ ନିଶ୍ଚିନ୍ତ ପାଇବାର ହକ୍ ଯୋଗ୍ୟ। କିନ୍ତୁ 100ରୁ 100 ଏଭିଡେନ୍ସ ମୋ କତିରେ, ସିଡିଆର୍ ରିପୋର୍ଟ କତିରୁ, ଗଣ୍ଡଗୋଳ ରିପୋର୍ଟ କତିରୁ ଅନେକ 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 କଥା ମୋ କତିରେ ମଜବୁତ ଅଛି, ଯାହାଫଳରେ କି ମୁଁ ଆଜି ବେସରା ହେଇ ପଡ଼ିଛି। ମୁଁ ଆଜି ନ୍ୟାୟ ପାଉନି। ଗୋଟିଏ ବୋଲି ଝିଅ, ସିଏ ହେଉଛି ହେଲ୍ପିଂ ପିପୁଲ୍ ସୋସାଇଟିର ପ୍ରେସିଡେଣ୍ଟ। ସେ ଜିଲ୍ଲା ପାଇଁ ବହୁତ ଅନେକ ଅବଦାନ କରିଛି, ଓଡ଼ିଶା ପାଇଁ ମଧ୍ୟ କରିଛି, ଯାହାଫଳରେ ମୁଁ ନ୍ୟାୟ ପାଉନି। ଏଇଟା ବହୁତ ଦୁଃଖନୀୟ ଘଟଣା। ଯାହାଫଳରେ ଆମର ନବୀନ ବାବୁ ସରକାର ଯେତେବେଳେ ଥିଲେ, କୌଣସି କଥା ଚପେଇ ଦେଉଥିଲେ। ପୋଲିସ ବାବୁକୁ ବାଁଡା ହାତ କରିକିରି ଗରିବ ଲୋକକୁ ଅନ୍ୟାୟ ଅନ୍ୟାୟ ଅତ୍ୟାଚାର ଭାବରେ ନିର୍ମମ ଭାବେ ହତ୍ୟା କରୁଥିଲେ ମଧ୍ୟ ଜାଣିଶୁଣି ଚୁପ୍ ରହୁଥିଲେ। ଯାହାଫଳରେ ଆମର ଆପଣ ବର୍ତ୍ତମାନ ନୂଆ ସରକାର ଉପରେ ଆଶାବାଦୀ ଅଛନ୍ତି ଯେ ସରକାର ଆପଣଙ୍କ କଥା ଶୁଣିବେ ଏବଂ ଆପଣଙ୍କ ଝିଅ ନ୍ୟାୟ ପାଇବେ? ନିଶ୍ଚିନ୍ତ ଯେ ଯାହାଫଳରେ ଆମ ନୂଆ ସରକାର, ବିଜେପି ସରକାର, ମୋଦି ସରକାର, ମୋହନ ବାବୁ ସରକାର ମାନେ ନୂଆ ଆସିଛନ୍ତି, ଆମେ ସମସ୍ତେ ଲୋକମାନେ ଉପକୃତ ହେବୁ ବୋଲି ଆଶା ଓ ବିଶ୍ୱାସ।